हेलो गाइज वेलकम टू माय यूट्यूब चैनल जगन ओडिया ब्लॉग्स। हेलो गाइस आम जाऊँ वैष्णव देवी बुलिया आपण मैंने जब वैष्णव देवी मंदिर जाते एमती जी आम सन्नकोल ठार कि दूर रोचे आम वैष्णव देवी मंदिर आम गैंग बाहर पड़ चलती वैष्णव देवी मंदिर को वैष्णव देवी मंदिर जावाई रेडी तो हेलो गाइज आम आज पहुँच जाइए वैष्णव देवी मंदिर जावाई अट्रेधर तो बर्तमान आम गैंग ये अच्छी तो आगे अच्छा आमर पाने पड़े ये तो आम ये बाहर आपण मैंने आसुँच शरणकुल ठार आपने कटरेश्वरी पटे बरडी लेफ्ट को बढ़ीजे तो चलते आम देखा बाट आपण रोड देखी चल देखु भाई मैंने आम जाऊँ वैष्णव देवी के रास्ता आपण मानक मु रोड देखेदेवी आसतु पहुँचलु ए बरड ठारे तो सेठू आसवा मुझे बहुत परिश्रम लगे पिला डिवाइड जाते आम आसी पहुँची गलु तो आम आसी पहुँची गलु जाऊे रेस्ट समय सरला पिलार रेस्ट समय सरला आम जाऊँ वैष्णव देवी आमर ये कौन राइड को आम कंटिन्यू करूँ ये अच्छा मिस्टर जगन हाँ पिला तो गाय आम बर्तमान पिला बोपा बर्तमान पिलार जोश पड़ी आसी वैष्णव माता देखा जावाई पिलार आग्रह प्रबल तो से आम डन मोर पछे जाऊँ सब आगे गले हेरी मु सैकल बर्तमान बलिया को सदाशिव पाखे आम ब्लॉक करवा जेहतु पछे रहीगलु आगे पड़े तांगे देखु आम बर्तमान नरेंद्रपुर आसिक पहुँची गलु बरडी आमको कटराझरी आउ जगन्नाथपुर पास करके आसवा पड़ला हाँ चलते आगे देखा आप नयागढ़ आसपटे आम एपटे आसलु जेहतु आम सन्नकुल आसू आप नयागढ़ पटे आसते सीधा रोड पलैबे वैष्णव देवी माता पाखे तो ये रहा बोधे आमको पड़ो 8 किलोमीटर खंडे रास्ता बोधे पड़ो आम आम जर्नी जेहतु स्टार्ट करूँ शेष भी करूँ आपने ब्लॉग मजा नियंतु एवं जब भिडियो भल लगे तो लाइक शेयर सब्सक्राइब निश्चय करेंगे आ कमेंट रे मतामत दिंतु आम आगू आउ कौ जगह बुलाए राइड मजा नहीं
ସେଇଟା ଏଇଟା ପଚାରିଲା ଏଇଟା ହେଉଛି ସ୍କୁଲଟା ସରି ମିଷ୍ଟେକ୍ ହେଇଗଲା। ତ ଆପଣମାନେ ଯଦି ବୈଷ୍ଣବ ମାତା ମନ୍ଦିରକୁ ଯିବେ ତାହେଲେ ମାନେ ସବୁ ଦେଖିବାକୁ ଯିବା ଆଉ ଆମର ତ ଭାଇରେ ହଁ ସାନେ ହଁ ଦେଖିବାକୁ ହେଇଠି ଏଇଟା ଆକ୍ଚୁଆଲି ଭୁଲ କରିଦେଲି ଏଇଟା ହେଉଛି ତାଙ୍କର ସ୍କୁଲ ଏ ଆଗ୍ରହ ତ ଦେଖିଥିଲା। ଆମ ଟିମ୍ ମେମ୍ବର ହେଉଛନ୍ତି ବଳିଆ, ଶୀତମ, କାହ୍ନା ଆଉ ସଦାଶିବ, ବାବୁନା ଆଉ ତା ସହିତ ଡନ୍ ଆଉ ମୁଁ ଜଗନ ଆଉ ମୁଁ। ଏଇଟା ହେଉଛି ମକରବନ୍ଧ ମାର୍କେଟ। ଏଇଟା ମକରବନ୍ଧ ମାର୍କେଟ। ଏପଟୁ ଆସିବା ଘରେ ଏଇପଟା କେଉଁ ରାସ୍ତାରେ ସେଇପଟକୁ ଉଡ଼ୁମା ରାସ୍ତା ବାକି ଆମେ ଏଇପଟକୁ ଯାଉ ବୈଷ୍ଣବ ଦେବୀ ମନ୍ଦିର। ତ ଆଗକୁ ଏଇ ରାସ୍ତା ମିଳିବ ଆପଣମାନଙ୍କୁ ଏପଟକୁ ଗୋଟେ ଯିବାକୁ ଏପଟକୁ ଗୋଟେ। ତ ରାଇଟ୍ ସାଇଡ଼୍ରେ ପହଞ୍ଚିବା। ଜଗନ ମୋର ଡ୍ରାଇଭର ବଳିଆ ହାଇ କରିଦେ ବଳିଆ ଆପଣଙ୍କୁ ଆରଡ଼ି ରାସ୍ତାରେ ଆସିବାକୁ ପଡ଼ିବ। ଆପଣଙ୍କୁ ଶୁଭୁଥିବ ସୂତା କଲର ଯେଉଁ ସାଉଣ୍ଡଟା ସେଇ ଘରଟି ସୂତା କଲର ହେଉଛି ଆମେ ଯାଉଛୁ ଛାଡ଼ୁନଥିଲୁ। ଦେଖନ୍ତୁ ଭାଇ ମାନେ ଏବେ ମୋ ଡ୍ରାଇଭର ଚେଞ୍ଜ ହେଇଗଲେ। ଦେଖନ୍ତୁ ଭାଇ ମାନେ ଏବେ ଆମର ଅଳ୍ପ ଆଡ଼ ପାଇଗଲା। ଏବେ ମୋ ଡ୍ରାଇଭର ଶୁଭମ ହେଇଛନ୍ତି। ମୁଁ ଏବେ ବସିଯାଇଛି। ଦେଖନ୍ତୁ ଏ ଜାଗାରେ ହୋମ୍ସ ବହୁତ ଅଛି। ସେଥିପାଇଁ ଆମର ଟିକେ ସାଇକେଲଟା ସ୍ଲୋ ହେଇଯାଇଛି। ଚାଲି ତ ଆମେ ଚାଲି ଚାଲି ବର୍ତ୍ତମାନ ଯାଉ ସବୁ ପିଲା ଉଠାଣି ଅଛି ଆଗକୁ। ମୁଁ ହେଉଛି ଜଗନ, ଇଏ ହେଉଛି ଶୁଭମ। ଉଠା ଖରା ପ୍ରବଳ ଜୋରେ ହେଉଛି। ଛେଳି ଗୁରା ଖାଉଛନ୍ତି। ବାବୁନା ଏଇଠି ଆଗରେ ସଦାଶିବ ଆସିନି ଦୁର୍ଘଟଣା ବସତିରୁ।
ଆକ୍ଚୁଆଲି ଗୋଟେ ପିଲାର ଫେସ୍ ରିଭିଲ୍ ବର୍ତ୍ତମାନ ଆମେ କରିଦେଇଛୁ ଭିଡ଼ିଓରେ, ବାକି ଏଡ଼ିଟିଂରେ ଆମେ କାଟିଦେବୁ ଫେସ୍ ରିଭିଲ୍ଟାକୁ। ତା ଫେସ୍ ରିଭିଲ୍ ଆଉ ଗୋଟେ ବ୍ଲଗ୍ରେ ସେ ପିଲାର ଫେସ୍ ରିଭିଲ୍ ଆପଣମାନେ ପାଇବେ ନିଶ୍ଚୟ। ନା ଫା ଆମେ ସବୁ ସାଉଣ୍ଡ ଦେଇଦେବୁ, ନା ଫା ଆପଣ ବି ଆଣିକି କିଛି ଜାଣିପାରିବେ ନାହିଁ। ଯେହେତୁ ଘରେ ନ କହିକି ଆସିଛି ଏ ଭାଇ ଆଉ 5 କିଲୋମିଟର ନା ଭଲ ପିଲା ମୋର ତୁ ଇଏ ହେଉଛନ୍ତି ଆମର ସଦାଶିବ, ହାଇ ହାଇ କରୁଛନ୍ତି। ଏଇଠୁ ନାଟିଆ ପୋଲି ଷ୍ଟାର୍ଟ ହୋଇଗଲା। ଏଇଠୁ ଭାଇ ମାନେ ମାଟି ରାସ୍ତା ଆରମ୍ଭ। ଦେଖନ୍ତୁ ହ୍ୟାଲୋ ଗାଇସ୍, ଏଇଠୁ ମାଟି ରାସ୍ତା ଆରମ୍ଭ ହୋଇଯାଇଛି। ଆମର ଟିକେ ଶୁଭମ ଭାଇଙ୍କୁ କହିବା ସାଇକେଲ ସ୍ଲୋ ଚଲାନ୍ତୁ। ଶୁଭମ ଭାଇ ଆମର ପୁରା ଜୋସ୍ରେ ଆସିଯାଇଛନ୍ତି। ସେଥିପାଇଁ ସାଇକେଲ ଉପରେ ତାଙ୍କର ଏକ୍ସପ୍ରେସ୍ ଭଳିଆ ଚାଲୁଅଛି। ଦେଖନ୍ତୁ ଆମର ସମସ୍ତ ଯେହେତୁ ଆମର ଆସିଯାଇଛି। ଫାଷ୍ଟ ଟ୍ରିପ୍ ଯାଏ ତ ଆମେ ଯଦି କିଛି ଭୁଲ ହେଇଯାଇଛି ପୂର୍ବ ସୁଦ୍ରାମୁଦ୍ରା ବାହାରି ପଡ଼ିଛି ତାହେଲେ କ୍ଷମା କରିଦେବେ। ବାଡ଼ାବାଡ଼ି କ'ଣ କରୁଛୁ? ଏଇଠିକି ସୁଧା ହୁଅନ୍ତିନି। ଚାଲୁନରେ ଆଗକୁ ଯିବ ନହେଲେ ନା ପଛକୁ ରହିବ ନା ଆଉ। ଦେଖନ୍ତୁ ଏଇ ସାଇଡ଼୍ରେ ଗୋଟେ କଣ୍ଟେଇ ଗୋଳି ଅଛି। ଆମରି ବଳିଆ ଭାଇ କହୁଛନ୍ତି ଖାଲି କଣ୍ଟେଇ ଗୋଳି ଖାଇବାକୁ ଇଚ୍ଛା କରୁଛନ୍ତି। ବାବୁ ନାଇଁ ଆପଣଙ୍କ ମୋଡ଼ା ଟିକେ ଦେଖେଇବେ। ଆମର ଏବେ ଶୁଭମ ଭାଇ ଟିକେ ଥକି ଯାଇଛନ୍ତି, ସେଥିପାଇଁ ଆମେ ଚାଲି ଯିବାକୁ। ଇଏ ହେଉଛି ଆମର ଶୀତମ, ସିଏ ହଷ୍ଟେଲରୁ ଯାଇଥିଲା, ବହୁତ ଦୁଷ୍ଟ ହେଉଥିଲା ଆଜି ଗାଁରେ। ତା ବାପା ତାକୁ ନେଇକି ହଷ୍ଟେଲ ଛାଡ଼ି ଦେଇଥିଲେ। ଏବେ ସେ ବହୁତ ଖୁସିରେ ଆମ ସହିତ ଆସିଛି ବୈଷ୍ଣବ ଦେବୀ। ଗନ୍ଧୁ ବଳିଆ ଭାଇ ଆମର କୋଳି ଖାଇବାକୁ ଯାଇଥିଲେ। ହ୍ୟାଲୋ ଗାଏ, ବହୁତ ବଡ଼ ସମୟ ପରେ ଆମ ଟିମ୍ ମେମ୍ବର ମାନେ ପହଞ୍ଚି ଯାଇଛନ୍ତି ବୈଷ୍ଣବ ଦେବୀ ଜାମୁକୋଣ। ଅଳ୍ପ ବାଟ ରହିଲାଣି। ବାପା ଏତେ ଯେଉଁ ପରିଶ୍ରମ କରିବାକୁ ପଡ଼ୁଛି ଆମକୁ। ଆଉ ଆସିବାନି ଏମିତି ଜାଗା ଟ୍ରିପ୍ କରିବା, କ'ଣ ଜଙ୍ଗଲ ଏରା। ବାଇକ୍ରେ ଆସିବାକୁ ତ ଆପଣମାନଙ୍କୁ ସହଜ ଲାଗୁଥିବ, ସାଇକେଲ ଆସିଲେ ଜାଣିବେ। ସେଠି ଜାମୁକୋଣ ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର। ଫାଇନାଲି ପଳେଇ ଆସିଛୁ ଜାମୁକୋଣ ମନ୍ଦିରକୁ ଆମେ, ବୈଷ୍ଣବ ମାତାଙ୍କ ମନ୍ଦିର। ସେଇଟା ତ ଆମର ସମସ୍ତଙ୍କର ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍, ଫୋର୍ଥ ଟାଇମ୍ ହେଲାଣି। ସେ ଉପରେ ମହାକାଳ ମନ୍ଦିର ଅଛି। ଭାଇ ଆମକୁ ଲେଟ୍ ହେବ ଯେହେତୁ ଆମେ ଦର୍ଶନ କରିପାରିବୁନି। କାଲି ବୈଷ୍ଣବ ଦେବୀ ମନ୍ଦିର ଦର୍ଶନ କରିବୁ, ଚାଲିବୁ। ଡଷ୍ଟ ଉଠୁଛି ପ୍ରବଳ। ମା ବୈଷ୍ଣବ ଦେବୀ ମନ୍ଦିର ଗେଟ୍ରେ ଆମେ ଏଣ୍ଟ୍ରି। ଦାଣ୍ଡିଆ ଖେଳ କ'ଣ ଗାଈ ଯାଇ ବର୍ତ୍ତମାନ ପହଞ୍ଚି ଯାଇଛୁ ବୈଷ୍ଣବ ଦେବୀ ମାତା ମନ୍ଦିରରେ। ତ କାହ୍ନା ଭାଇ ବଳିଆ ସମସ୍ତେ ପହଞ୍ଚି ଯାଇଛୁ। ତ ଘୋଡ଼ା କ'ଣ ଗୋଟେ ଅଛି ଦେଖିବାକୁ, ପିଲାଙ୍କ ମନ ଆଗ୍ରହ।
साइकल चेन मतलब साइड कर साइकल सज करिया जीवा गाइज घोड़ा ये मंदिर रही घोड़ा ये हेलो गाइज हम पहुँच जाए बर्तमान वैष्णो देवी मंदिर में बर्तमान प्रथमाष्टमी जो भिड़ प्रबल रही हेलो गाइस हम जाऊँ तो ये महाकाल मंदिर ये माता वैष्णो देवी मंदिर वैष्णो देवी मंदिर हेलो गाइस वेलकम टू माय यूट्यूब चैनल तोर तो मेरे यूट्यूब चैनल लाइक बाटी और मिस्टर ईशान 1 2 3 मारे ओ कम सतनी 1 मिलियन हो जाए सब्सक्राइबर सुधिल कमा ए छोटू कमा हां एट करिया तो वैष्णो देवी मंदिर यहाँ गोटे नुआ किसी जिन तो आगुरी तो यपटे ना रास्ता ये फाइबर सोधा रास्ताटा हे पड़े एक्चुअली एपटे गाई रास्ता चेंज हो जाए आगुरी आप निश्चय जानीपर गहली देखो के जोरे से दुकान पड़ ना शिव ऊपर जो गोटे कमला कलर जो यहाँ को माँ फुल दे पलाश फुल गछ एपटे देखो पलाश फुल गछ यहाँ पलाश फुल गछ तू कौन आसवा नुकरे कौन अच्छी भोला ओहो हो एक्चुअली कथा कौन कहलु हे जो बाटा नाला कि हाँ कौन कर कहलु भोला बाबा जावाई रास्ता ये चाबी कौन कहलु चाबी भरो बाबा हाँ हाँ भरो बाबा मंदिर तुम जानी से मंदिर को जाक रास्ता ये पड़े फोटो देखे दे वीडियो देखो वैष्णो देवी मंदिर जाक ये पड़े देखो केते कंटाई कोड़ी गछ जय माता जी जय माता जी जा जो आगे पर स्पीड मोशन कर दो हाँ स्पीड ना टप्पा आ गया छोटी उन्हीं की तरह जीवा न गोटे संख्या देखा एपटे आम देखो कुंजवन गोटे संख्या नहीं जा गोटे संख्या भल तू बाहा पूजा सब सुविधा अच्छे ये आसरे लेट होगा जीवा पांचटा पूर्व जारी अच्छा चले गई पार कर दिए बुलिया 5टा पूर्व 3:30 हबो 18 होला 5:30 पड़तले फाइनली पहुंच गलु लगा पानी दियो गोटे सांगुटे दियो मुंडर तो यार नहीं हाँ हेड़े खाई चप्पल रखु ना रे
ତଳେ ତୁ ଗୋଟେ କାମ ମୋର ଫୋପାଡ଼ିଲା ତୁମକୁ ଲାଜ ଟିକେ ନାହିଁ କୋଉ ଚପଲ ଚାଲ ତଳେ ରଖି ଯାଇ ବୁଧାଠି ଆସରେ ଚାଲ କ'ଣ ତା ରୁମ୍ ଆସ ଆସ ପହଞ୍ଚି ଯାଇଛୁ ଫାଇନାଲି ଯିବା ଛଡ଼ା ଦେବ ଜାଣିନି ନା କ'ଣ ଘଣ୍ଟାଟା ଗୁଡ଼ିକ ଦେଖେଇ କେତେଟା ଟାଇମ୍ ଆମେ 3:20 ପହଞ୍ଚିବୁ ଇ ଭାଇ ରେ ମସ୍ତ ଭିଉ ଅଛି ଏଠି ଏଠି ବସିକି ଯିବା ଭଲ ସେଠି ମହାକାଳୁଙ୍କ ମନ୍ଦିରଟା ଦେଖାଯାଉଛି ହଁ ରେ ଦେଖାଯାଉଛି ଆଚ୍ଛା ଆଚ୍ଛା ତ ଏଣ୍ଟ୍ରିଟା ଏଇପଟେ ବୋଧେ ଆଉ ଏପଟେ ଇଏ ହଁ ଆରେ ମୋବାଇଲ ବୋଧେ ସେଇ ଜାଗା ଯାଉଛି ଏଣ୍ଟ୍ରି ଇଏ ଯାଏ ଏପଟେ ଛାଡ଼ିବେ କି ଆରେ ମୋବାଇଲ କୋଉ ଜାଗା ଯାଉଛି କହିଲ ମୁଁ ଜାଣିନି ଆଉ ମୋଠି ବନ୍ଦ କରିଥାନ୍ତି କି ଏ ତୁ ଯା ହାରି ଖୋଲା କଥା ବିଜାଡ଼ିଆ କନା ମତେ ନାଇଁ ତୁ ଆମ ସାଙ୍ଗରେ ଯା ନା ତୁ କୋଉଠି ଯିବୁ ମାଳ ଇଚ୍ଛା ବୁଦ୍ଧି ଆର ଯାଉଛି ଏଣ୍ଟ୍ରି ପଏଣ୍ଟ ମନ୍ଦିର ଭିତରକୁ ମୋବାଇଲ ଆଲାଉ ଦଉନୁ ଲୁଚି ଛପିକି ଆମେ ମାତା ବୈଷ୍ଣବ ଦେବୀଙ୍କର ଗୁମ୍ଫା ଭିତରର ଦୃଶ୍ୟ ଭିଡ଼ିଓ ରେକର୍ଡ଼ କରୁଛୁ ଲେଖା ହେଇଥିଲା ଜୁରିମାନା 2000 ଟଙ୍କା ଆପଣମାନେ ଏମିତି ରିସ୍କ ନିଅନ୍ତୁ ନାହିଁ ଯେହେତୁ ଆମେ ଲୁଚିକି କରିଦେଇଛୁ ତ ଆଇନ ଅନୁଯାୟୀ ଅପରାଧ କିନ୍ତୁ ଆମେ ଆପଣମାନଙ୍କୁ ଦେଖାଇବା ପାଇଁ এই ଭିଡ଼ିଓଟି କରିଥିଲୁ ଭିଡ଼ିଓଟି ଭଲ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ନିଶ୍ଚୟ କରିବେ ହେଇଗଲା ହ୍ୟାଲୋ ଗାଇଜ୍ ଆମେ ଦେଖିଦେଇ ବର୍ତ୍ତମାନ ଆସିଲୁ ଭିଡ଼ିଓ ଆମ ପାଖରେ ପର୍ସନାଲ ଭିଡ଼ିଓ ଆମେ କରିଦେଇଛୁ ନେକ୍ସଟ ବ୍ଲଗ୍ ନା ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ ସର୍ଟ ଭିଡ଼ିଓ ଦେଖିଲେ ବି ଆମର କିଏ କିଛି କରିପାରିବେନି ଆମ ପ୍ରଶାସନ ଭିଡ଼ିଓ ମଝିରେ କିଛି ଅଗବଡ଼ ହେଇଗଲା ସିଏ ପୁରା ଲୋକଟା ପୁରା ଫୋନ୍ରେ ମୋବାଇଲ ନେଇ ପୁରା ନେଇ ଦେଖିଲା ଏବେ ଲୋକଟା ଡିଲେଟ୍ ସେ ଫାଇଲ୍ କଲାନି ସେ ଖାଲି କ୍ୟାମେରାଟା ଆଡ଼ଉଛି ଆରଗୁରା ଥିଲେ ଦେଖିଥାନ୍ତୁ ପୁଅ ଡିଲେଟ୍ ଫାଇଲ୍ ଗୋର ସବୁ ଥରେ ଆଡ଼ିଥାନ୍ତା ସେ ମୋବାଇଲ ନିଜେ ଧରିକି ଆଡ଼ିଥାନ୍ତି ଉଠେଇବ କି ଏବେ ବାହାରେ ହେଲେ ପୁରୁଣା ହେଲେ ଉଠେଇବେନି ଜଗନ୍ନାଥ ମନ୍ଦିର କିଛି ଭଲ ଲାଗୁନି ଆରେ ଶୁଣେ କୋଉ ଲାଗି କହିବେ ବୋଲି ସେଟା କରୁନାହାନ୍ତି ଲୋକମାନେ ତ ମୋବାଇଲ ଦେଖିଲେ ଏଠି କାହିଁ ଜଗନ୍ନାଥ ମନ୍ଦିର ଯାଉଛନ୍ତି କଣ ପାଇଁ ଏତେ ଆମର ଅଧିକ ଆମର ଭାଇରାଲ କି ଅଧିକ ନାଇଁ କଣ ଜାଣିଛୁ ନାଇଁ ନାଇଁ ଫଟୋ ଆମର ନୁହଁ ସ୍ୱର୍ଣ୍ଣଗୁଳୁ କହିଲେ କେହି ଜାଣିବେନି ଲଡ଼ୁବାବା କହିଲେ ଜାଣିବେନି ଆରେ ଶୁଣୁନୁ ଆରେ ଆମର କ'ଣ କହିଲୁ ଯୋଉ ଫଟୋ ନ ଉଠେଇବା ବୋଧେ ଦରକାର ଲେଟ୍ କରିଥିଲେ
भैरव बाबा मंदिर भैरव बाबा मंदिर जीव आम आ चल घुर पड़े बाट ना ना आउ पे ना ये लाइट सुविधा रही देखी पार्टी रात आसले भी कौन रात मंदिर बंद रोच आम वैष्णव माता वीडियो कर मना है भी आम तो केमी गलु कौन कलु कि कहींपारूनी से कहींपारूनी केमी वीडियो है कौन कलु बाकी आम वीडियो कर दीचु आम गैंग पूरा स्ट्रंग गैंग बा जुआड़े जी आम सब पिला ब्लॉग मजा नियंतु 2:30 बाहर प्रायतः आमको बुलाबुली कर 2 घंटा लगे 4:30 हम पहुँचला टार्गेट अच्छी 4टा 4:30 आम तो पलि आसलु एटा कौन बाबा पीठ को चल पूरा ऊपर जावा ऊपर गले देखा वीडियो करने को अलाउ दौरान कि ना अरे सुन रे बाइया तो ये आमर गोटे पिला पटे गलानी आम जाऊँ ये आम सीधा रोड रे बस से गोटे बुलानी रोड रे एटाकार भ्यू देखा आ मजा नवा तो पछर आसिक आम आज पहुँचू भाव मंदिर तो ये घोड़ा आम पहुँचार अच्छी आप देखा 8:30 बेलू से जो मिल देखा से पहुँचार अच्छी घोड़ा देखिए प्राय 8 किलोमीटर 10 किलोमीटर हम ए चलो आम ट्रिप कंटिन्यू करवा घर 4:30 बेलू पड़ा तो चलो भिडियो ना ना आम फेरलु बर्तमान ठाकुर ना कौन ठाकुर ना कौन वैष्णव देवी भैरव बाबू देखी बर्तमान आम एग्जाक्ट कलु आ सर जल्दी ना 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 लेट होलानी तो ना ना ऊपर तलू पड़ी आइलु तो आपको ऊपर तलू तो ये बाबूना बाबूना सब रेडी ए मिशन शक्ति से चल तो हम धर था मोबाइल धर था अरे उठाने रही
ପିଲା ସବୁ ଗଲେଣି ହେରି। ଗଡ଼ନିଆରେ ପିଲାମାନେ ଟିକେ ଜୋରଦାର ଅଛନ୍ତି। ଡଷ୍ଟ ପ୍ରବଳ ଯେହେତୁ ଆଗୋ ଜଗନ हमारे पे साइकिल जोरदार चलती उठा सारी बड़ भाई मैंने आम खेली जावाक डाकती आम अति शीघ्र गाँव को गले पुणी आम क्रिकेट मैच खेल जीवु आज अच्छी आम नयागढ़ को शरणपुर टीम आज आम क्रिकेट खेलिया जोरदार खुशी अच्छु आज क्रिकेट मैच आम पे सब जोरदार जोरदार अच्छा आपण मैंने क्रिकेट खेल देखा इच्छुक ताले कमेंट आम पिला सब सब मैंने पछरे पड़ जाते साइकिल चलैबार जोश आसला तेज समस्त आम आगे छाड़ी देचु पछरे अच्छु चल चल आउलु ना देखो आम पिला कौन सुविधा है रास्ता मजा मजा कर
ରାସ୍ତା ଉଠୁଛନ୍ତି ଆମ କାହ୍ନା ଭାଇ କହୁଛନ୍ତି ପଛରେ କ୍ୟାମେରା ସିଧା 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 ଭାଇ ଦେଇ ଜାଣିନୁ ବନ୍ଦ କରିଦେବି ଏଇ ସ୍ପିଡ଼ ଦେଲା ଆମେ ଯେଉଁ ରାସ୍ତାରେ ଯାଇଥିଲୁ ଏଇ ରାସ୍ତାରେ ପୁଣି ଫେରି ଆସିଅଛୁ ଅଛି ଆଣିଲେ ଦେଖନ୍ତୁ ଆମେ ଲୁଗା କଳା ପାଖାପାଖି ଆସି ପହଞ୍ଚିଗଲୁ ଲୁଗା କଳା ହ୍ୟାଲୋ ଗାଇଜ୍ ଆମେ ଦୀର୍ଘ ପରିଶ୍ରମ ପରେ ପହଞ୍ଚି ଯାଇଛୁ ବରଡ଼ିକୁ ତ ଆମକୁ ଆଉ ଲାଗିବ କେତେ ସମୟ ବର୍ତ୍ତମାନ ଟାଇମ୍ ହେଇଗଲାଣି 4:10 ତ ମଗର ବନ୍ଧ ପଞ୍ଚାୟତରେ ପହଞ୍ଚିଛୁ ଆଉ ବରଡ଼ି ଆଉ ଅଳ୍ପ ବାଟରେ ଯାଇଛୁ ଏବେ ହେଲାଣି 4:10 ତ ସାଇକେଲ ଚେନ୍ ଖସିଗଲା ରରେ ତ ଏଇଟା ହେଉଛି ମଗର ବନ୍ଧ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ବାଟ ଚେନ୍ଟା ମୁଁ ଖସିଗଲା ଯିବା ରେଡ଼ି ବୋଲା ଆରେ ଲେଟ୍ ହେଲାଣି ଅଛୁ ନା କ'ଣ ପଳଉଛୁ ଯେହେତୁ ଲେଟ୍ ହେଲାଣି ଆଉ ଟାଇମ୍ ନାହିଁ ଆମ ପାଇଁ ଇଏ କରିବା ପାଇଁ ବ୍ଲଗ୍ ବନେଇବା ପାଇଁ ଟାଇମ୍ ବି ହେଲାନି ତ ଥକି ଗଲୁଣି ସମସ୍ତେ ଏଇଠି ସାଇକେଲ ଦୋକାନଟା ଥିଲା କିଛି ଜିନିଷ ନାହିଁ ଥକି ଗଲୁଣି ଆମର କାହ୍ନା ଚାଲ ଆଉ ରୁହ ନା ମାମୁଁ ପୁଅଟା ମୋତେ କହିଥିଲା ଆସିବେ ଯେ ପଳେଇ ଆସିଲି ଆଉ କେତେ ସମୟ ପରେ ଆମେ ଗାଁରେ ପହଞ୍ଚିଯିବୁ ତ ଆମ ଟ୍ରିପ୍ ପଡ଼ିଥିଲା ଯଦି ଆପଣମାନଙ୍କୁ ଆଉ କେଉଁଠି ଟ୍ରିପ୍ ଦରକାର ତାହେଲେ ଆମକୁ କହିବେ ସବୁ ଜାଗା ଏଡ଼ିଟିଂ କରିଥାନ୍ତି ହେଲାଣି ତ ଆମେ ଏବେ ଗାଁକୁ ପହଞ୍ଚିବୁ ଆମେ ଏବେ ଗାଁରେ ପହଞ୍ଚିବୁ ଆପଣ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଓ ସରି ଆମେ ଏଇଟା ୟୁଟ୍ୟୁବ୍ କରୁନୁ ଆମେ ଏଇଟା ଇନଷ୍ଟାରେ ପକେଇବୁ ୟୁଟ୍ୟୁବରେ କରାହବ ଯଦି ୟୁଟ୍ୟୁବରେ ପକେଇବୁ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଫଲୋ ନିଶ୍ଚୟ କରିବେ ଏମିତି ଯଦି ଆପଣଙ୍କୁ ଭିଡ଼ିଓ ଦରକାର ତାହେଲେ କମେଣ୍ଟରେ ଜଣାଇବେ ତ ଆମେ ବରଡ଼ି ବର୍ତ୍ତମାନ ଗଲୁ ତାଙ୍କ ସମସ୍ତେ
ଆଗରେ ବଳିବାକୁ ଆମର ଯେଉଁ ନୋ ରିଭିଲ୍ ବାଲା ପିଲା ଆମର ସେ ଆଗରେ ଗଲେଣି ତାଙ୍କ ଟ୍ୟୁସନ୍ ଟାଇମ୍ ଯେହେତୁ ସ୍ପିଡ଼ି ଟିକେ ସ୍ପିଡ଼ି ମୁଁ ତ ଲେଜିନାର କରିଦେଇଥାନ୍ତି ନା ତତେ ଏଇ ଟାଇମ୍ରେ ଆରେ ମୁଁ ତାହେଲେ ମୋ ହଁ ନା ଆମ ପିଲା ବର୍ତ୍ତମାନ ଯାଉଛି ସାଇଡ୍ ସାଇଡ୍ ଓରେ ବ୍ରେକ୍ ମାର ସାଇକେଲରେ ଯେହେତୁ ଭିଡ଼ିଓ ହଜିବନି କ୍ଷୀଣ ହେଲେ ବି ଆପଣମାନଙ୍କୁ ଆମେ ମନ୍ଦିର ଆପଣମାନଙ୍କୁ ଆମେ ଆଶା କରୁଛୁ ଯେ ଭିଡ଼ିଓ ଭଲ ଲାଗୁଥିବ ଯେହେତୁ ଆମ ପାଖରେ ଆଉ ଟାଇମ୍ ନଥିଲା ଆଉ କିଛି ଦେଖେଇ ହିଁ ପାଇଲୁନି କାରଣ ଆମ ପାଖରେ ଟାଇମ୍ ସବୁଠୁ ଇଏ ଥିଲା କମ୍ ଥିଲା ଯେତିକି ଆମେ ଦେଖେଇବା କଥା ଦେଖେଇ ପାରିଥିଲୁ ମୋତେ ଲାଗୁଛି ଭଏସ୍ ପ୍ରୋବ୍ଲେମ୍ ଟିକେ ଥିବ କାରଣ ଯେହେତୁ ମାଉଣ୍ଟ ଫାଉଣ୍ଟ ଆମ ପାଖରେ କିଛି ନାହିଁ ଫାଷ୍ଟ ଯେହେତୁ କରିଛୁ ଏକଦମ ଧାନ କଟା ସରିଲାଣି ବର୍ତ୍ତମାନ ଓ ହଁ ଭାଇ କାହିଁ ଆଗରେ ଯାଉଛନ୍ତି ତା ପଡ଼ିଆକୁ ସଜାଯିବ କୋଉଠି ଆଉ ସେଇଠି ଆଗରେ ଯାଉଛନ୍ତି ପଡ଼ିଆ ଆଉ ଟଳନ ସାଇକେଲ ଟଳନ ସ୍କୁଟି ଘୋଡ଼ା ସାଇକେଲ ଯାଉଛି ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟି ଆଉ ଅଧିକ ଲମ୍ବା କରିବାନି ତ ଯଦି ଆପଣମାନଙ୍କୁ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ଆମକୁ ଯଦି ଏମିତି ଭିଡ଼ିଓ ଆଣିବାକୁ ଚାହୁଁଛନ୍ତି ତେବେ ଫଲୋ ନିଶ୍ଚୟ କରିବେ ରଖୁଛୁ ବାଏ।